ନାଇଁ ବହୁତ ଭଲରେ ଭଲରେ ହେଇଗଲା, ଆଉ ଖୁସି ତ ନିଶ୍ଚୟ ଲାଗୁଛି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ ଏଥିରେ ମାନେ ଯୋଗ ଦେଲେ, ଇଏ ଆମ ପାଇଁ ଗର୍ବର ବିଷୟ। ଆଉ ମାନନୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ତ ଆମ ପ୍ରେରଣାର ଉତ୍ସ, ଆଉ ଆମକୁ ପରାମର୍ଶ ମଧ୍ୟ ଦିଅନ୍ତି, ତ ସିଏ ତ ଆମ ପରିବାରର ଲୋକ ମୁଁ କହିବି। ଆଉ ଏ ଯେଉଁ ଏଇଟା ଥିଲା ପଞ୍ଚମ ଓଡ଼ିଶା ଜର୍ଣ୍ଣାଲିଜିମ ଆୱାର୍ଡ଼, ଏହାର ଉଦ୍ଦେଶ୍ୟ ମୁଁ ସବୁଥର ଯାହା କୁହେ ଆଜି ମଧ୍ୟ ଠିକ୍ ସେହି କଥା କହୁଛି, ଯେ ଏକ ନିଷ୍ପକ୍ଷ ଚୟନ ମାଧ୍ୟମରେ ଓଡ଼ିଶାର ଯେଉଁ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଦିଲ୍ଲୀକୁ ଆଣି ସମ୍ମାନିତ କରିବା, ଇଏ ହେଉଛି ଆମର ଉଦ୍ଦେଶ୍ୟ। ଏବଂ କିନ୍ତୁ ତାହା ଗୋଟିଏ ନିରପେକ୍ଷ ଚୟନ ମାଧ୍ୟମରେ, ତାହା ଆଜି ପର୍ଯ୍ୟନ୍ତ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଆଉ ଆପଣ ଯାହା କହିଲେ ଯେ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି ପଲ୍ଲୀବାଣୀ ମିଶନ କରିପାରୁଛି, ତାର କାରଣ ହେଉଛି ଏଇଆ ଯେ ଆମେ ସମସ୍ତଙ୍କୁ ନେଇ ଚାଲିବାର ବିଶ୍ୱାସ କରୁ। ଆଉ ଯେହେତୁ ଆମର ଏହା ଦିଲ୍ଲୀରେ ଗୋଟିଏ ସବୁଠୁ ପୁରୁଣା ଅନୁଷ୍ଠାନ, 27 ବର୍ଷର ଅନୁଷ୍ଠାନ, ତେଣୁ ଆମେ ଆଶା କରିବୁ ଯେ ସମସ୍ତେ ଆମ ସହିତ ସାମିଲ ହୁଅନ୍ତୁ, ଆଉ ହେଉଛନ୍ତି ମଧ୍ୟ, ସେଥିପାଇଁ ଆମେ ଖୁସି। ଗୋଟେ ଆହ୍ୱାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆଜି ଦେଲେ ଯେ ଓଡ଼ିଶାର ଅସ୍ମିତାକୁ ନେଇକି, କୋଟିଆକୁ ନେଇକି, ଆପଣ ଏଇ କଥାଟାକୁ କେମିତି ଦେଖନ୍ତି? ଆଜ୍ଞା, ମାନେ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇଏ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସିଏ କୋଟିଆ ନିଜେ ଯାଇଥିଲେ, ଆନ୍ଧ୍ରା ଗୋ ବ୍ୟାକ୍ କଲେ। ଏଇଟାକୁ ଆପଣ ପଲିଟିକାଲି ଆଦୌ ନିଅନ୍ତୁନି, ଜଣେ ଓଡ଼ିଆ ଭାବରେ ଏତିକି ସ୍ୱାଭିମାନ ମଣିଷର ରହିବା ଉଚିତ ଯେ ମୋ ରାଜ୍ୟରେ ଅନ୍ୟ ଜଣେ ଆସିକି ଦଖଲ କରିବ, ମୋ ରାଜ୍ୟର ସୀମାରେ ପଶିବ, ଆଉ ଏଇଟା କେବେ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ, ସରକାର ଯିଏ ଥାଉ। ଆମେ ଆକ୍ଚୁଆଲି ଅସୁବିଧା ସମସ୍ୟା ହେଉଛି ଆମର ଏଇଆ ଯେ ଆମେ ସବୁବେଳେ ତାକୁ ରାଜନୀତିକରଣ କରିଦେଉଛୁ। ଯଦି ଆମେ ଏଇ କଥାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ କହିବା, ତାହେଲେ ଲୋକ କହିବେ ଯେ ଇଏ ଅନ୍ୟ ଦଳର ଲୋକ, ବା ଯଦି ଆମେ ନବୀନ ପଟ୍ଟନାୟକ କୌଣସି ଭଲ କାମ କରୁଛନ୍ତି ସେ ବିଷୟରେ କହିବା, ତାହେଲେ ସେ ଅନ୍ୟମାନେ କହିବେ ଯେ ଇଏ ଅନ୍ୟ କୌଣସି ପାର୍ଟିର ସମର୍ଥକ। ଇଏ କଥା ନୁହେଁ, ଏଇଟା ସତ ଯେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଯେଉଁ ନିଜତ୍ୱ, ଓଡ଼ିଶାର ଯେଉଁ ସମ୍ମାନ ବର୍ତ୍ତମାନ ଭୁଲୁଣ୍ଠିତ ହେବାକୁ ଯାଉଛି, କାରଣ ଏଇଟା ଗୋଟେ ଆହ୍ୱାନ ମଧ୍ୟ ସତ କଥା ଆମ ସମସ୍ତଙ୍କ ପାଇଁ, କେବଳ କୋଟିଆ ନୁହେଁ, ଏମିତି ଅନେକ ସୀମାନ୍ତ ଅଞ୍ଚଳରେ ଆମର ଯେଉଁ ଆନ୍ଧ୍ର ତାର ମାନେ ଇଏ ଜାରି ରଖିଛି, ପଶି ଆସୁଛି ଭିତରକୁ। ଆମ ଓଡ଼ିଶାରେ ମଦର ଯେତେବେଳେ ମାନେ ଏତେ ପ୍ରବଳ, ମାନେ ଓଡ଼ିଶା ନମ୍ବର 1 ବର୍ତ୍ତମାନ ମଦରେ, ତ ଲୋକଙ୍କର ସାମାଜିକ ସ୍ଥିତି ବହୁତ ଶୋଚନୀୟ ସ୍ଥିତି, ଏଇଟା ସତ କଥା। ଏଇଟା କୌଣସି ଦୟାକରି ରାଜନୀତିକରଣ ଆକୁ କରିବେନି, ଏଇଟା ଏକଦମ ସତ କଥା ଯେ ଆମର ମାନେ ସାମାଜିକ ସ୍ଥିତି ବହୁତ ନମନୀୟ, ନେବା ଉଚିତ ଏ ଆହ୍ୱାନକୁ କୌଣସି ବିନା ରାଜନୀତିରେ।